ଆଉ ପ୍ରଦୀପ ବାବୁ ନମସ୍କାର। ଆପଣ ତ ଦୀର୍ଘ ଦିନ ଧରି ସମାଜ ସେବାରେ ଲାଗି ପଡ଼ିଛନ୍ତି, ତ ଏଇ 76ତମ ସ୍ୱାଧୀନତା ଦିବସ ଅବସରରେ ଆମ ସମାଜ ପାଇଁ କ'ଣ ବାର୍ତ୍ତା ଦେବେ? କ'ଣ ବାର୍ତ୍ତା ରହିଛି ଆପଣଙ୍କର? ଆଜି ଏକ ପବିତ୍ର ଦିନ। 75 ବର୍ଷ ତଳେ ଆମେ ପରାଧୀନରୁ ସ୍ୱାଧୀନ ହୋଇଛୁ। ଯେଉଁ ବୀର ପୁରୁଷମାନେ ନିଜର ପ୍ରାଣବଳି ତଥା ଜୀବନକୁ ଉତ୍ସର୍ଗ କରି ଦେଇଛନ୍ତି, ସେହି ଶହୀଦମାନଙ୍କୁ ମୋର କୋଟି କୋଟି ପ୍ରଣାମ। କେବଳ ମୟୂରଭଞ୍ଜ ନୁହେଁ, ସାରା ଓଡ଼ିଶାର ପ୍ରତିଟି ଓଡ଼ିଆ ନିଜକୁ ଗର୍ବ କରିବା ଉଚିତ ଯେ ଆମ ଗହଣରେ ଥିବା ଜଣେ ଜନଜାତିର ମହିଳା ଭାରତର ରାଷ୍ଟ୍ରପତି ପଦବୀ ଅଳଙ୍କୃତ କରିପାରିଛନ୍ତି। ଅଖଣ୍ଡ ଭାରତବର୍ଷର ଏକତା ରଖିବା ସହ ଦେଶ ଗଠନ ତଥା ଏହାର ସୁରକ୍ଷା କରିବା ଦିଗରେ ଆମର ପ୍ରଥମ କର୍ତ୍ତବ୍ୟ ହେବା ଉଚିତ। ଏହା ହିଁ ଆଜିର ଦିନରେ ଆମେ ସଂକଳ୍ପ ନେବା। ଆଉ କ'ଣ କହିବେ? ଦେଶ ଘଡ଼ି ସନ୍ଧି ମୁହୂର୍ତ୍ତରେ ରହୁଥିବା ବେଳେ ଆମେ ନିଜକୁ ସଜାଗ ହେବା ଦରକାର। ଏହା ହିଁ ମୋର ସନ୍ଦେଶ। ତ ଧନ୍ୟବାଦ ସମାଜ ପାଇଁ ଆଜି ଆମ ଗହଣରେ କିଛି ବାର୍ତ୍ତା ଦେଇଥିବାରୁ। ଆମେ ଖୁସି। ତେଣୁ ଭାରତ ମାତା କି ଭାରତ ମାତା କି ଭାରତ ମାତା କି ଇନକଲାବ, ଇନକଲାବ, ଜିନ୍ଦାବାଦ, ଇନକଲାବ। ଜିନ୍ଦାବାଦ।